ଆଗକୁ ଜେନେରାଲ ଇଲେକ୍ସନ୍ ଆସୁଛି, ସେଇ ପରିପ୍ରେକ୍ଷୀରେ ଆମର ବ୍ଲକିଂ ଡିଫରେଣ୍ଟ ପଏଣ୍ଟସରେ ଚାଲିଛି। ଆଜି ଏମିତି RTO ଛକ ପାଖରେ ମର୍ଣ୍ଣିଂରେ 7:30-8 ପାଖାପାଖି ଆମର ବ୍ଲକିଂ ଚାଲିଲା। ବ୍ଲକିଂ ସମୟରେ ଗୋଟେ ଅଟୋ ଗାଡ଼ି ଧରା ପଡ଼ିଛି, ସେଥିରେ 2 ଜଣ ଲୋକ, ଜିତେନ୍ଦ୍ର ପ୍ରଧାନ ଯିଏକି ଅଟୋ ଡ୍ରାଇଭର, ତା ସାଙ୍ଗରେ ଆଉ ଜଣେ ରାଜକିଶୋର ଗୁପ୍ତା, ଯିଏକି ଅଟୋରେ ପ୍ରାୟ 857 ନମ୍ବର ସବୁ ଡିଫରେଣ୍ଟ ବ୍ରାଣ୍ଡସ୍ ଫରେନ୍ ଲିକର, ଯାହାର ଟୋଟାଲ କ୍ୱାଣ୍ଟିଟି ହେବ 427.05 ଲିଟର, ସେଇଟାକୁ ଇଲିଗାଲି ଟ୍ରାନ୍ସପୋର୍ଟେସନ କରୁଥିଲେ। ତ ସେ ଗାଡ଼ି ଅଟୋ ସହ ସେ 2 ଜଣ ଆଣ୍ଡ ଟୋଟାଲ ଲିକର ବଟଲ ସବୁ ସିଜ୍ ହେଇଛି ଏବଂ 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ ତାଙ୍କୁ ଆମେ ଫରୱାର୍ଡ଼ କରିବୁ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ବିଜା ଖମଣରେ ସେ ଫରେନ୍ ଲିକର ଦୋକାନରୁ ଆଣିଛନ୍ତି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆମର ଇନଭେଷ୍ଟିଗେସନ୍ ଆଗକୁ ଜାରି ରହିଛି। ସାର୍ କେଉଁଠିକୁ ନେଉଥିଲେ ଜଣା, ଇଲେକ୍ସନରେ କିଛି ଲଗେଇବା ପାଇଁ ନେଉଥିଲେ କି ନିର୍ବାଚନ? ନାଇଁ, ଏଇଟାକୁ ଯାହା ପ୍ରାଥମିକ ଆମର ଇନଭେଷ୍ଟିଗେସନରୁ ଆସିଛି, ଏମାନେ ସେଇଟାକୁ ଚନ୍ଦନ ଭାଟି ତରଫରେ ନେଇକରି ଡିଫରେଣ୍ଟ ଜାଗାରେ ଡିଷ୍ଟ୍ରିବ୍ୟୁଟ କରିବାର ଥିଲା। ସାର୍ ସେ ଯେଉଁ ଦୋକାନ ବାଲା ଏତେ ପରିମାଣରେ ଦେଇପାରିବ କି ଏକାଥରେ? ନାଇଁ, ସେଇଟା ତ ଇଲିଗାଲ ଅଛି, ଆମର ସେଇଟା ଇନଭେଷ୍ଟିଗେସନରେ ଅଛି, ଆମେ ଯାହା ଯିଏ ଏଥିରେ ଦୋଷୀ ଭାବେ ଆମେ ତା ଭିତରେ କାର୍ଯ୍ୟାନୁଷ୍ଠାନ। ଅନ୍ୟମାନେ ବି ଗିରଫ ହେଇପାରନ୍ତି? ଅନ୍ୟମାନେ ବି ଗିରଫ ହେବାର ଅଛି। ହ୍ୟାଲୋ 10th ଏକ୍ଜାମିନେଶ, ଆର୍ ୟୁ ସର୍ଚିଂ ଫର୍ ସ୍କୁଲ ୱିଥ୍ ଇଣ୍ଟିଗ୍ରେଟ୍ କୋଚିଂ? ଜଏନ୍ TSG ଗୁରୁକୁଲ ଆସୋସିଏଟେଡ୍ ୱିଥ୍ ଇଟ୍ସ ଏକାଡେମିକ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ୱାଲା। କଲ୍ 9438782020।